ଆମ ଭାରତ ଏକ ଧର୍ମାବଲମ୍ବୀ ଦେଶ ଅଟେ। ଏଠାରେ ଆପଣ ଅନେକ ଧର୍ମର ଲୋକକୁ ଦେଖିବାକୁ ପାଇବେ। କିନ୍ତୁ ସବୁବେଳେ ସନାତନ ଏବଂ ଇସଲାମ ଧର୍ମ ମଧ୍ୟରେ ଭେଦଭାବ ଏବଂ କଳହ ଦେଖିବାକୁ ମିଳିଥାଏ। କାହିଁକି ଏମିତି ହୁଏ? କାହିଁକି ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ଏତେ ମତଭେଦ ରହିଛି? ବିଶ୍ୱର ଏକମାତ୍ର ଗ୍ରହ ହେଲା ଆମ ପୃଥିବୀ, ଯେଉଁଠି ଜୀବସତ୍ତା ଥିବା ନେଇ ଅନେକ କିଛି ପ୍ରମାଣ ମିଳିଛି। ପୃଥିବୀ ପୃଷ୍ଠରେ ରହିଛନ୍ତି ଲକ୍ଷ ଲକ୍ଷ ପ୍ରଜାତିର ଜୀବ ଏବଂ ଜନ୍ତୁ। ହେଲେ ସବୁଠୁ ବୁଦ୍ଧିମାନ ପ୍ରାଣୀ ହେଲା ମଣିଷ, ମାନେ ଆମ ମଣିଷ ସମାଜ। ଅନେକ ସମୟରେ ଦେଖିବାକୁ ମିଳେ ଯେ ଧର୍ମ ନାଁରେ ହିଂସା କରିଥାଏ ଏହି ବୁଦ୍ଧିମାନ ବ୍ୟକ୍ତି, ଯାହା ଦଙ୍ଗାର ରୂପ ନିଏ, ଯାହାକୁ ସମ୍ଭାଳିବା ଖୁବ୍ କଷ୍ଟ। ତେବେ ଅନେକ ସମୟରେ ବିଭିନ୍ନ ଧର୍ମ ଏବଂ ସମ୍ପ୍ରଦାୟ ମଧ୍ୟରେ ଚାଲିଥାଏ ବିତର୍କ। କେଉଁ ଧର୍ମ ଆଗ ଆସିଛି ତାକୁ ନେଇ ହୁଏ ଆଲୋଚନା। କେହି କେହି କୁହନ୍ତି ସବୁଠୁ ପୁରାତନ ଧର୍ମ ହେଲା ଆମ ସନାତନ ଧର୍ମ ବା ହିନ୍ଦୁ ଧର୍ମ। ଆଉ କେହି କେହି ଇସଲାମକୁ କୁହନ୍ତି ସର୍ବପୁରାତନ। ଏବେ ନଜର ପକାଇବା ହିନ୍ଦୁ ଧର୍ମ ଉପରେ। କୁହାଯାଏ ସବୁଠୁ ଆଗରେ ଆରମ୍ଭ ହୋଇଥିଲା ବୈଦିକ ଧର୍ମ, ଯାହା 20,000 ବର୍ଷ ପୁରୁଣା। ଅନେକ ପ୍ରମାଣ ମଧ୍ୟ ଏନେଇ ରହିଛି। ପୁରାଣର ରଚନା ପରେ ଏଇଠୁ ହିଁ ଆରମ୍ଭ ହୋଇଥିଲା ପୌରାଣିକ କଥା, ଅର୍ଥାତ୍ ହିନ୍ଦୁ, ସନାତନ ଏବଂ ବୈଦିକ ଧର୍ମ ପ୍ରାୟତଃ ସମାନ। ହିନ୍ଦୁ ରୀତିନୀତିରେ ମଧ୍ୟ ବୈଦିକ ଧର୍ମର ପରମ୍ପରା ଅଛି। ଜୈନ ଧର୍ମ ମଧ୍ୟ ହିନ୍ଦୁ ଧର୍ମ ପରି ଖୁବ୍ ପୁରୁଣା। ରାମାୟଣ କାଳରେ ରାଜା ଜନକ ଥିଲେ ଜୈନ ଧର୍ମାବଲମ୍ବୀ। ମହାଭାରତ ସମୟରେ ନେମିନାଥ ଜୈନ ଧର୍ମର 22ତମ ତୀର୍ଥଙ୍କର ଥିଲେ। 24 ତୀର୍ଥଙ୍କର ପରମ୍ପରା ଥିବା ଏହା ହେଉଛି ଭାରତର ଏକ ପୁରୁଣା ଧର୍ମ। ସେହିପରି ବୌଦ୍ଧ ଧର୍ମ ମଧ୍ୟ ଖୁବ୍ ପୁରୁଣା। ଏହାକୁ ପ୍ରଚଳନ କରିଥିଲେ ଭଗବାନ ବୁଦ୍ଧ, ଯିଏକି ନେପାଳର ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ସେ ବୌଦ୍ଧ ଗୟାରେ ଜନ୍ମଗ୍ରହଣ କରିଥିବା ବେଳେ କୁଶୀନଗରରେ ନିଜର ପ୍ରାଣ ହରାଇଥିଲେ। ଧୀରେ ଧୀରେ ଭାରତରେ ପ୍ରବେଶ କରିଥିଲା ଇସଲାମ ଧର୍ମ। ମଧ୍ୟ ଏସିଆରୁ ଆସିଥିବା ବଣିକ ଏବଂ କିଛି କ୍ରୂର ଶାସକଙ୍କ ଦ୍ୱାରା ଏହାର ପ୍ରଚଳନ କରାଯାଇଥିଲା। ଧୀରେ ଧୀରେ ଏହା ଭାରତରେ ମାଡ଼ି ଯାଇଥିଲା। ଆପଣ ଜାଣିଥିବେ ସୁଲତାନଠୁ ମୋଗଲ ବଂଶ ଯାଏଁ ସମସ୍ତେ ଥିଲେ ଇସଲାମ ଧର୍ମର। କିନ୍ତୁ ପ୍ରକୃତରେ ଇସଲାମ ଧର୍ମ ସେତେ ପୁରୁଣା ନୁହେଁ। ମହମ୍ମଦଙ୍କ ଜନ୍ମ ପରେ ଆରମ୍ଭ ହୋଇଥିଲା ଏହି ଧର୍ମ। ପରେ ସାରା ବିଶ୍ୱରେ ଏହା ବ୍ୟାପିଥିଲା। କିଛି କିଛି ଦେଶର ଜାତୀୟ ଧର୍ମ ମଧ୍ୟ ଇସଲାମ ଅଟେ। କୋରାନ ଅନୁସାରେ 571 ଖ୍ରୀଷ୍ଟପୂର୍ବରେ ଜନ୍ମଲାଭ କରିଥିଲେ ହଜରତ ମହମ୍ମଦ ଅଲି। ସେ ମକ୍କାରେ ପୀର ଭାବେ ଦାୟିତ୍ୱ ନେଇଥିଲେ। ସେ ହିଁ ସ୍ଥାପନା କରିଥିଲେ ଇସଲାମ ଧର୍ମ। ପରେ ବିଭିନ୍ନ ଖଲିଫାମାନେ ଏହାକୁ ପ୍ରଚାର କରିଥିଲେ। ତେବେ ଏଥିରୁ ସ୍ପଷ୍ଟ ଯେ ପ୍ରଥମେ ଆରମ୍ଭ ହୋଇଥିଲା ଆମ ସନାତନ ଧର୍ମ ବା ହିନ୍ଦୁ ଧର୍ମ। ତାପରେ ହିଁ ଅନ୍ୟ ସବୁ ଧର୍ମର ସୃଷ୍ଟି। ଆପଣ ଯଦି ହିନ୍ଦୁ ଧର୍ମକୁ ମାନନ୍ତି ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖନ୍ତୁ। ଆଉ ହଁ, ଆମ ଧର୍ମକୁ ନେଇଥିବା ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।